ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୋର ସମୟ ଟିକେ ଅଭାବରୁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, କ୍ଷମା କରିବେ। ପୁରୀର ରଥଯାତ୍ରା ପାଇଁ ଟିକିଏ ଆମେ ଟ୍ରଷ୍ଟ ତରଫରୁ ବିଜି ଥିଲୁ। ଆମର ପୁରୀର ରଥଯାତ୍ରା ପାଇଁ ପୁରୀର ମ୍ୟୁନିସିପାଲିଟି ଆମକୁ 3ଟି କାର୍ଯ୍ୟ କରିବା ପାଇଁ ପରମିସନ୍ ଦେଇଥିଲେ। ଗୋଟେ ହେଲା ଜଳ ବଣ୍ଟନ କାର୍ଯ୍ୟକ୍ରମ, ଆଉ ଗୋଟେ ହେଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ, ଆଉ ଗୋଟେ ହେଲା ବଡ଼ଦାଣ୍ଡର ସଫେଇ କାର୍ଯ୍ୟକ୍ରମ। ଆମେ ରଥଯାତ୍ରା ଦିନ ସକାଳୁ ବଡ଼ଦାଣ୍ଡ ସଫା କରିଥିଲୁ 4ଟା ରାତିରୁ ଯାଇ 7ଟା ପର୍ଯ୍ୟନ୍ତ। ବର୍ଷାଟି ଆପଣମାନେ ତ ସବୁ ଅନୁଭବ କରିଥିବେ, କହିବା କିଛି ଦରକାର ପଡ଼ିବନି। ଆଉ ସମସ୍ତ କାର୍ଯ୍ୟ ସାରିବା ପରେ ଆଜି ଟିକେ ଫ୍ରି ମିଳିଲା, ସେଥିଯୋଗୁଁ ଭାବିଲି ମୋ କଥା ଟିକେ ଆପଣମାନଙ୍କୁ ଟିକେ ସେୟାର କରିବି। ପୁରୀକି ତ ଆମେମାନେ ଯାଇଥିଲୁ, ଆପଣମାନେ ବି ଯାଇଥିବେ। ଏମିତି ଅବ୍ୟବସ୍ଥା, ଆଉ ଏ ଯେଉଁ ଇନ୍ଦ୍ର ଦେବତା ସହିପାରିଲେ ନାହିଁ, ଯେଉଁଟାକି କାନ୍ଦି କାନ୍ଦି ଲୁହ ସ୍ୱରୂପ ବର୍ଷା ପାଣିରେ ବଡ଼ଦାଣ୍ଡକୁ ଭସେଇ ନେଲେ। ଆଉ ଯଦି ଲୋକମାନଙ୍କର ଅନ୍ୟାୟ ଅନୀତି, ହିଂସା, ବାଦ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ସବୁ ବୁଡ଼ି ରହୁଛନ୍ତି, ସେଇଗୁଡ଼ାକ ଦୁଃଖରେ ସହି ନ ପାରିକି ଇନ୍ଦ୍ର ଦେବତା କାନ୍ଦି ବଡ଼ଦାଣ୍ଡରୁ ଭସେଇ ଦେଇଥିଲେ। ମୁଁ ତ ଏତିକି ଅନୁଭବ କରିଛି, ଆପଣମାନେ କ'ଣ ଅନୁଭବ କରିଥିବେ ମୁଁ ଜାଣିପାରିନି। ଆଉ ଯାହା ହେଉ, 3ଟି ଯାକ କାର୍ଯ୍ୟ ସମାପନ କରି କାଲି ଆମେ ଫେରିଲୁ। ଆଉ ପୁନଶ୍ଚ ଆମର ଯିବା ପାଇଁ ଅଛି ବାହୁଡ଼ାକୁ। କ'ଣ ହେଉଛି କହି ହେଉନି, କ'ଣ ସେତେବେଳେ ବର୍ଷାର ପରିସ୍ଥିତି ଥିବ। ଫିର୍ ବି ମ୍ୟୁନିସିପାଲିଟିଙ୍କ କହିବା ଅନୁଯାୟୀ ଆମେ ବର୍ଷାରେ ଭିଜି ଭିଜି ସମସ୍ତ କାର୍ଯ୍ୟ ସମ୍ପାଦନ କରି ଆସିଛୁ। ଆଉ ପୁରୀର ଯେଉଁଭଳି ଅବ୍ୟବସ୍ଥା, ରଥ 3 ରଥଯାକ 4:30ରୁ 5ଟା ହେଲାଣି, ଗଡ଼ିବା ଆରମ୍ଭ ହେଉନି। ଗୋଟେ ପଟେ ଲୋକଙ୍କୁ ଛାଡ଼ି ଆଉ ଗୋଟେ ପଟେ ଫେରିବା ବାଟ କରିବା ପାଇଁ ଏକ୍ଜିଷ୍ଟ ଆଉ ଏଣ୍ଟ୍ରି କରିନାହାନ୍ତି, ଯେଉଁଟାକି ଦଳ ଚକଟା ହେଇକି ଯେଉଁଭଳିଆ ଆପଣ ନ୍ୟୁଜ୍ରେ ଶୁଣିଥିବେ, ମୁଁ ଆଉ କହିବା ଦରକାର ପଡ଼ିବନି। ତେଣୁକରି ମୁଁ ଅନୁରୋଧ କରୁଛି ଏ ଜନତା ସମାଜକୁ, ସବୁଠାରୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଶାର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଆମେ ଆମର ଡିସିପ୍ଲିନ୍ ସହକାରେ ଗଲେ ସିନା ଆମେ ତାଙ୍କୁ ଦର୍ଶନ କରିପାରିବା। ଆଉ ପେଲା ଠେଲା ହେଇ ଦଳା ଚକଟା ହେଇ ଲାଭ କ'ଣ? କେତେଟା ଜୀବନ ନଷ୍ଟ ହେଇଗଲେ, କେତେ ଦୁଃଖଦ ବିଷୟ। ଏ ବର୍ଷ ଆପଣମାନେ ଅନୁମାନ କରିପାରିଛନ୍ତି ଜଗନ୍ନାଥଙ୍କର ମୁଖର ସରାଗ ନଥାଏ, ବହୁତ ଦୁଃଖ ଭଳିଆ ଜଣାପଡ଼ୁଥାନ୍ତି। କାହିଁକି ନା ଏଇ ଆମମାନଙ୍କର କାର୍ଯ୍ୟକଳାପ ଦେଖିକି ସେ ବହୁତ ଦୁଃଖ ଅନୁଭବ କରିଥାନ୍ତି। ଆଜ୍ଞା, ଆମେ ଜଗାର ଡୋରିରେ ବାନ୍ଧି ହୋଇ ପୁରୀ ପର୍ଯ୍ୟନ୍ତ ତା ଡୋରିରେ ବାନ୍ଧି ହୋଇ ଘୋଷାଡ଼ି ହେଇ ଯାଇ ମ୍ୟୁନିସିପାଲିଟି ଦେଇଥିବା କାମକୁ ସମ୍ପାଦନ କରିକି ଆସିଲୁ। ମାତ୍ର ରଥରେ ବସିଥିବା ଜଗାକୁ ଟିକେ ଦଉଡ଼ି ଧରି ଭିଡ଼ି ପାରିଲୁ ନାହିଁ କି ପାଖରୁ ଯାଇ ଦର୍ଶନ କରିପାରିଲୁ ନାହିଁ। ଆଉ ଦୂରେ ଥାଇ ନମସ୍କାର କରି ଆସିଲୁ। ଜଗାରେ, ସମସ୍ତେ ସିନା ତୋ ପାଖକୁ ଯାଉଛନ୍ତି ଦେଖା ପାଇଁ, ତୁ ଆମର କର୍ମକୌଶଳଟା ଦେଖେ, ଆମେ ଆଉ ତୋ ପାଖକୁ ଯାଇପାରୁନା। ଏତିକି କହି ମୁଣ୍ଡିଆଟେ ମାରି ଆମେ ଫେରି ଆସିଲୁ। ଆମେ ଜଷ୍ଟ ଫେରି ଆସିବା ପରେ 3 ଜଣ ଜଳାଚକଟା ହେଇକି ବେହୋସ ହୋଇ ପଡ଼ିଯାଇଥିଲେ। ହୁଏତ ତାଙ୍କ ଜୀବନ କ'ଣ ହେଇଥିବ ନ୍ୟୁଜ୍ରେ ଆପଣମାନେ ଜାଣିଥିବେ। ମୁଁ ଆଉ ବିଶେଷ କିଛି କହୁନି, ରହୁଛି। ଆପଣମାନଙ୍କ ସହିତ ଏମିତି ଦୁଃଖ ସୁଖ ହେଇ ମୋ ଜୀବନଟି ମୁଁ ଅତିବାହିତ କରୁଛି। ନମସ୍କାର, ଜୟ ଜଗନ୍ନାଥ।